ଯାତ୍ରା ଋତୁ 2026 ଏବଂ 27ରେ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ଓଁକାର 21 ଅଗଷ୍ଟରୁ ହାତିଆଶୁଣି ସାଲିଆସାହି ଭୁବନେଶ୍ୱରରେ ତା'ର ନାଟକ ପରିବେଷଣ କରିଚାଲିଛି। ହେ ଈଶ୍ୱର ମୁଁ କାହାର ନାଟକ ମଞ୍ଚସ୍ଥ ପରେ ଆଜି ବିଶ୍ୱାମିତ୍ର ନାଟକ ପରିବେଷଣ କରିବାକୁ ଯାଉଅଛି। 24 ଅଗଷ୍ଟ 2026 ଯାତ୍ରା ଓଁକାର ନାଟକ ବିଶ୍ୱାମିତ୍ର, ସ୍ଥାନ ସାଲିଆସାହି ହାତିଆଶୁଣି ଭୁବନେଶ୍ୱର। ସେହିଭଳି ଅପେରା ଖଣ୍ଡଗିରି ଭୁବନେଶ୍ୱରର ଡୁମୁଡୁମାଠାରେ ତା'ର ପ୍ରଥମ କ୍ୟାମ୍ପ 21 ଅଗଷ୍ଟରୁ ଆରମ୍ଭ କରିଛି। ଆଜି ଚତୁର୍ଥ ରଜନୀରେ ତା'ର ନାଟକ ଶ୍ରୀକୃଷ୍ଣଙ୍କ ଶେଷ ହସ ମଞ୍ଚସ୍ଥ କରିବାକୁ ଯାଉଅଛି। ଏହିଭଳି ଅପଡ଼େଟ୍ ପାଇଁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।